गाँवमा पाखापाखि पहुँच्यो लु स्कुल पाखापाखि ଏବେ ଆସି ଆମେ ପହଞ୍ଚିଗଲୁ ବରୁଆ ଛକରେ। ଏଇଟା ଆମ ସାମ୍ନାରେ ପେଟ୍ରୋଲ ପମ୍ପ ଭାରତ ପେଟ୍ରୋଲ ପମ୍ପ ଅଛି। ଛକରେ ଆସି ପହଞ୍ଚିଗଲୁ। ଛକରୁ ଆପଣ ରାଇଟ୍ ସାଇଡ଼ ଯିବେ, NH ପଟେ ଆସିଲେ ସିଧା ସିଧା ରୋଡ଼ ଅଛି। ଆମେ ଏବେ ୱେଟ୍ କରୁଛୁ ଆମ ବୋଲେରୋ। ଏବେ ଆସି ଆମ ବୋଲେରୋ ପହଞ୍ଚିଗଲା, ସେମାନେ ସବୁ ଯାଉଛନ୍ତି ଏ ବୋଲେରୋରେ। ଆମେ ବରୁଆ ଛକ ଏବେ କ୍ରସ୍ କରୁଛୁ। ଆଗରେ ଆମେ ଭଉଣୀମାନେ ସବୁ ଯାଉଛନ୍ତି, ବହୁତ ଦିନ ପରେ ସମସ୍ତେ ଏକାଠି ହେଇଛନ୍ତି, ଗୋଟେ ଫ୍ୟାମିଲି ପିକନିକ୍ ହେଉଛି ଆଉ। ଆଗକୁ ଆଗକୁ ବହୁତ ମଜା ହେବ, ଆପଣମାନେ ଅପେକ୍ଷା କରନ୍ତୁ। ଆଗକୁ ଆଗକୁ ବହୁତ ଆପଣଙ୍କୁ ବହୁତ କିଛି ଡାକି ଅଛି। ଯାଜପୁର ମେଡ଼ିକାଲ ପାଖାପାଖି ପହଞ୍ଚିଗଲୁ। ଏଇଟା ହିଁ ଆମର ବଡ଼ ବିଲ୍ଡିଂ ଦେଖାଯାଉଛି, ଏଇଟା ମେଡ଼ିକାଲଟା ଯାଜପୁର ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ। ଜଷ୍ଟ ତା'ର ବ୍ୟାକ୍ ସାଇଡ଼୍ରେ ହିଁ ଉଷୁଆ ପଟ୍ଟା। ମୁଁ ଆସି ପହଞ୍ଚିଗଲୁ ଏଇ ଆଇ ଲଭ୍ ଯାଜପୁର ପାଖରେ। ଫଟୋ ସୁଟ୍ ପଏଣ୍ଟଟା ହିଁ ଆମେ ଉଷୁଆ ପାଖାପାଖି ପହଞ୍ଚିଗଲୁ। ଏପଟେ ଆସି ଆମେ ପହଞ୍ଚିଗଲୁ ଉଷୁଆରେ। ଏବେ ଆମେ ଏଣ୍ଟ୍ରି କରୁଛୁ, ପ୍ରଥମେ ଆମେ ଏଣ୍ଟ୍ରି କଲୁ। ଏବେ ଏଣ୍ଟ୍ରି କରିବା ତ ଡାଣା ପ୍ରସର ଗୋଟେ ସରସ୍ୱତୀଙ୍କ ପ୍ରତିମୂର୍ତ୍ତି ଅଛି। ବହୁତ ଏଠି ତା ଭିତରେ ଗୋଟେ ଚିଲଡ୍ରେନ୍ସ ପାର୍କ ଅଛି ସୁଷମା ଭିତରେ। ଲାଇକ୍ କର, ସବସ୍କ୍ରାଇବ୍ କର, ସେୟାର କର।